ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜିର ଏହି ଭିଡ଼ିଓରେ ଏକ କ୍ଷୁଦ୍ର ସତ୍ୟ କଥା ମୁଁ ଉପସ୍ଥାପନା କରୁଛି, ଯାହା ବିଶ୍ୱାସ ନହେଲେ ବି ସତ୍ୟ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ କଥାବସ୍ତୁ ଟିକେ ଶୁଣିପାରିଲେ ଅବଶ୍ୟ ହୃଦୟଙ୍ଗମ କରିପାରିବେ। ଈଶ୍ୱରଙ୍କର ଏହି ବିଶାଳ ସୃଷ୍ଟିରେ ଏମିତି କିଛି ପଶୁ, ପକ୍ଷୀ, କୀଟପତଙ୍ଗ, ଜୀବଜନ୍ତୁ ଅଛନ୍ତି, ଯେଉଁମାନଙ୍କର ବାକ୍ଶକ୍ତି ନଥିଲେ ବି ସୁଦ୍ଧା ଭବିଷ୍ୟତରେ ଶୁଭ ହେବ କି ଅଶୁଭ ହେବ କି ବିପଦ ମାଡ଼ି ଆସିବ, ସେମାନେ ଜାଣିପାରନ୍ତି। ସେମାନେ ସତର୍କ ରହିବା ସହିତ ସତର୍କ ରହିବାକୁ ସଂକେତ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଅମା ଅନ୍ଧକାର ରାତ୍ରିରେ ପେଚା ଯଦି କାହାର ଛାତ ଉପରେ ବସି ବାରମ୍ବାର ରାବ ଦେଉଥାଏ, ସେଇ ଘର ଆଡ଼କୁ ଚାହିଁ କୁକୁରମାନେ ବାରମ୍ବାର ଭୁକୁଥାନ୍ତି, କିମ୍ବା ସେଇ ଘରର ଦାଣ୍ଡରେ କୁକୁରମାନେ ଠିଆ ହୋଇ ଉପରକୁ ଚାହିଁ କ୍ରନ୍ଦନ କରୁଥାନ୍ତି, ତାହେଲେ ବୁଝିବାକୁ ହେବ ଯେ ସେ ଘର ପାଇଁ ଆଗକୁ କିଛି ନା କିଛି ବଡ଼ ଧରଣର ବିପଦ ମାଡ଼ି ଆସିବାର ସଂକେତ ସେମାନେ ଦେଇଥାନ୍ତି। ସେଇ ଘରର କର୍ତ୍ତା କିମ୍ବା ସେ ଘରର ଯେକୌଣସି ସଦସ୍ୟ, କାହାର ନା କାହାର କିଛି ନା କିଛି ବଡ଼ ଧରଣର ଅଘଟଣ ଘଟିଥାଏ। ଯଦି କେହି ସେଇ ପରିବାରର ରୋଗ ଶଯ୍ୟାରେ ପଡ଼ିଥାଏ, ତାହେଲେ ତା'ର ମୃତ୍ୟୁ ନିଶ୍ଚିତ ହୋଇଥାଏ। ଝଡ଼ ବର୍ଷା କିମ୍ବା ବନ୍ୟା ବାତ୍ୟା ପୂର୍ବରୁ ବଣରେ ଥିବା ପଶୁ ପକ୍ଷୀମାନେ ଆଗରୁ ଜାଣିପାରିଥାନ୍ତି। ତେଣୁ ସେମାନେ ନିଜର ସୁରକ୍ଷା ପାଇଁ ନିରାପଦ ଜାଗାକୁ ଚାଲି ଯାଇଥାନ୍ତି। ଆପଣମାନେ ଲକ୍ଷ୍ୟ ରଖିଥିବେ, ଝଡ଼ ବର୍ଷା ବନ୍ୟା ପୂର୍ବରୁ ପିମ୍ପୁଡ଼ି ଆଉ ଜନ୍ଦାମାନେ ଖାଲ ଜାଗାରୁ ଉଚ୍ଚ ଜାଗାକୁ ଧାଡ଼ି ହୋଇ, ମନ୍ଦା ମନ୍ଦା ହୋଇ ନିଜର ସୁରକ୍ଷା ପାଇଁ ଚାଲି ଯାଇଥାନ୍ତି। ଖାଲି ସେତିକି ନୁହେଁ, ଭୂମିକମ୍ପ ହେବା କିଛି ସମୟ ପୂର୍ବରୁ ପକ୍ଷୀମାନେ, ମୂଷାମାନେ ପ୍ରଥମେ ଜାଣିପାରନ୍ତି। ପକ୍ଷୀମାନେ ବୃକ୍ଷରେ ବସିଥିଲେ ସେ ବୃକ୍ଷରୁ ଉଡ଼ିଯାଆନ୍ତି। ମୂଷାମାନେ ଘରେ ଥିଲେ ନିଜର ସୁରକ୍ଷା ପାଇଁ ବାହାରକୁ ଦୌଡ଼ିକି ପଳାନ୍ତି। ନିଶ୍ଚିତ ସତ୍ୟ ଯେ ଯଦି କାହାର ଘରେ କି ବାରଣ୍ଡାରେ ଘରଚଟିଆ ହେଉ, ପାରା ହେଉ କିମ୍ବା ଶାରୀ ହେଉ, ଯଦି ଆସି ବସା କରେ, ଅଣ୍ଡା ଦିଏ କି ଛୁଆ ଫୁଟାଏ, ସେ ଘରର ଶ୍ରୀବୃଦ୍ଧି ହୋଇଥାଏ। ଦିନେ ନା ଦିନେ ସେ ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଗୋପଲକ୍ଷ୍ମୀ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବିଶ୍ୱାସ ନହେଲେ ବି ସତ, ଅନ୍ଧାର ରାତ୍ରିରେ କ୍ଷୀଣ ଆଲୁଅ ଦେଇ ଉଡ଼ୁଥିବା କ୍ଷୁଦ୍ର ଜୁଳୁଜୁଳିଆ ପୋକ ଏତେ ବିଷାକ୍ତ ଯେ ଏହି ପୋକଟି ଯେକୌଣସି ଖାଦ୍ୟ ଉପରେ ବସେ, ତା ପଛ କଡ଼ରୁ ଏକ ତରଳ ପଦାର୍ଥ ନିର୍ଗତ କରେ। ସେ ଖାଦ୍ୟ ଉପରେ ଖାଦ୍ୟକୁ ବିଷାକ୍ତ କରିଦିଏ। ଏହି ପୋକ ଯାହା ଦେହରେ ବସେ, ତାର ନିଶ୍ଚିତ ଅମଙ୍ଗଳ ହୋଇଥାଏ। କୌଣସି ଗୁରୁବାର, ଅମାବାସ୍ୟା, ଯେକୌଣସି ଦିନ ବି ଯଦି କାହା ଘର ଭିତରେ ପ୍ରବେଶ କରେ, ସେ ଘରର ସଦସ୍ୟଙ୍କର ଦେହ ସୁସ୍ଥ ଥିଲେ ବି ସୁଦ୍ଧା କାହାର ନା କାହାର ଦେହ ଅସୁସ୍ଥ ହୋଇଥାଏ ଏବଂ ବଡ଼ ଅଘଟଣଟିଏ ଘଟିଥାଏ। ତେଣୁ ଏହି ଅଘଟଣଟିକୁ ଖଣ୍ଡନ କରିବାର ସହଜ ପ୍ରତିକାରଟି ହେଲା, ଜୁଳୁଜୁଳିଆ ପୋକ ଯେଉଁ ଘରେ ପ୍ରବେଶ କରିଥାଏ, ସେଇ ଘରର ଉତ୍ତର ଦିଗ କୋଣରେ ନିଜର ଇଷ୍ଟ ଦେବକୁ ସ୍ମରଣ କରି ଯେକୌଣସି ତେଲ ତିନି ବୁନ୍ଦାଏ ପକାଇ ଦେଲେ ଧୀରେ ଧୀରେ ଅଘଟଣ ଖଣ୍ଡନ ହୋଇଥାଏ।